ଜାଣିଛନ୍ତି ତାଙ୍କର ସେଠି ଭୋଟ ହାର କମିଯାଇଛି। ସେ ଦେଖୁଛନ୍ତି ଯେ ବର୍ତ୍ତମାନ ଡେଲାଙ୍ଗରେ ତା ଡେଲାଙ୍ଗ ଅଞ୍ଚଳରୁ ଗୋଟିଏ ପୁଅ ଛିଡ଼ା ହୋଇଛି। କଂଗ୍ରେସ ଦଳ ମଧ୍ୟ ଦେଖିଲା ଯେ ପିପିଲିରୁ ଦୁଇ ଜଣ ପ୍ରାର୍ଥୀ ହେଲେ, ସିଏ ଡେଲାଙ୍ଗରୁ ଗୋଟେ ପ୍ରାର୍ଥୀ କଲା, ଏଇଥିରୁ ସେମାନଙ୍କର ଭୟଭୀତ ହୋଇଗଲେ କାଳେ ଡେଲାଙ୍ଗ ଭୋଟ ତାଙ୍କ ଆଡ଼କୁ ଚାଲିଯିବ କି ଜଣଙ୍କ ପାଖକୁ, ସେଇଥିପାଇଁ ବର୍ତ୍ତମାନ ସେମାନେ ଡେଲାଙ୍ଗ ଉପରେ ବେଶୀ ପ୍ରେସର ପକାଇଛନ୍ତି। ଦେଖନ୍ତୁ, ମୋର ଡେଲାଙ୍ଗ ଆଉ ପିପିଲି ମୋର ସମସ୍ତେ ସମାନ, ମୁଁ ସେ ଅଞ୍ଚଳର ପୁଅ, ମୁଁ କାହା ଉପରେ ବେଶୀ ଫୋକସ୍ ପକାଇବି? ମୁଁ ସବୁଆଡ଼େ ପିପିଲି ଡେଲାଙ୍ଗରେ 46 ପଞ୍ଚାୟତ ଏବଂ NSC ସବୁ ଜାଗାକୁ ଯାଇଛି, 6 ଆଗରୁ ସମସ୍ତଙ୍କ ସହିତ ମିଶିଛି। ଏବେ ଖାଲି ମୁଁ ସମସ୍ତଙ୍କର ଖାଲି ଆଶୀର୍ବାଦ ଭିକ୍ଷା କରୁଛି, ମୋର ସବୁ ଜାଗା ସମାନ। ନିଶ୍ଚିତ ଯେହେତୁ ମୋର ଜନ୍ମ ମାଟି ସେଇଟା, ଲୋକମାନଙ୍କ ଆଶୀର୍ବାଦ ମୋ ଉପରେ ରହିବ, ଏଇଟା ତ ସ୍ୱାଭାବିକ କଥା। ଫନି ପଇସା ଫନି ପରେ ପରେ ସେଇ ସରକାରୀ ଅଫିସରମାନେ RI ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଇନକ୍ୱାରି କଲେ, ଗୋଟେ ଲିଷ୍ଟ କଲେ କିଏ ଫନିର ପଇସା ପାଇବ। ଆରେ ଭାଇ, ସମସ୍ତଙ୍କ ଆକାଉଣ୍ଟକୁ ଯେତିକି ଜଣ ସିଲେକ୍ଟ ହେଲେ ତାଙ୍କ ଆକାଉଣ୍ଟକୁ ସବୁ 10,000 ଗଲା, ଯେମିତି ମହାରଥୀ ଚାଲିଗଲେ ପୁଣି ସେ ଆକାଉଣ୍ଟ ସବୁ ବନ୍ଦ କରିଦିଆଗଲା। କ'ଣ ନା, ତୁମକୁ ଭୁଲରେ ଲିଷ୍ଟ ହୋଇଯାଇଥିଲା, ତୁମକୁ ଆଉ 85,000 ଦିଆଯିବ ନାହିଁ। ତେଣୁକରି ଏଇଠାରେ କିଏ କରୁ ଭୁଲ? ଯଦି ତୁମେ ଭୁଲ କରିଛ ତା ଲୋକଙ୍କୁ ଭୁଲ ମାଗ, 1.5 ପରେ ପୁଣି କ'ଣ ଇନକ୍ୱାରି କରିବ? 1.5 ତଳେ ଫନି ହୋଇଥିଲା, ଯାହାର ଘର ଭାଙ୍ଗି ଯାଇଛି କି ଯାହାର ଚାଳ ଉଡ଼ିଯାଇଛି, ସିଏ କ'ଣ ସେମିତି ଥଣ୍ଡା କାକରରେ ପଡ଼ିକି ଅଛି ଏପର୍ଯ୍ୟନ୍ତ? ନିଶ୍ଚିତ ଏବେ ଖାଲି ସେ ଫନିରେ 10,000 ଲୋକଙ୍କୁ ପଇସା ଦେବେ ବୋଲି କହିଲେ, 1.5 ତଳେ ଭାଇ କ'ଣ ଇନକ୍ୱାରି କରିକି 1.5 ପରେ 10,000 ଲୋକଙ୍କୁ ପଇସା ଦେବେ? କେବଳ ଦଳୀୟ ଲୋକମାନଙ୍କ ପାଖକୁ 95,000 ଟଙ୍କା ଲେଖା ପଠାଇବେ। ଯଦି 10,000 ଲୋକଙ୍କୁ ଲକ୍ଷେ ଲକ୍ଷେ ଟଙ୍କା ଦିଆହେଲା, 50,000 ଭୋଟ୍ ସେ ପାଇଗଲେ, ଏଇଟା ତ ତାଙ୍କର ଗୋଟେ ବାଟ। ଆଉ ତ ବର୍ତ୍ତମାନ ତାଙ୍କ ସହିତ କେହି କର୍ମୀ ନାହାନ୍ତି, କେବଳ ନବୀନ ପଟ୍ଟନାୟକଙ୍କ ନାଁରେ ସେ ଯାହା ଭୋଟ୍ ପାଇବେ, ସିମ୍ପାଥି ଭୋଟ୍ କିଛି ମିଳିବ ନାହିଁ।